ନମସ୍କାର ଦର୍ଶକ ବନ୍ଧୁ ଗଳ୍ପ ଭଣ୍ଡାର ତରଫରୁ ଆପଣମାନଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା ନମ୍ବର ଏକ କାର୍ଯ୍ୟରେ ସଫଳତା ମିଳୁନଥିଲେ ଚାନ୍ଦିରେ ମୁଦ୍ରିକା କରି ଗୁରୁବାର ଦିନ ଶିବଲିଙ୍ଗରେ ଛୁଆଇଁ କାଣି ଆଙ୍ଗୁଠିରେ ଧାରଣ କଲେ ଶୁଭ ଫଳ ମିଳିଥାଏ ନମ୍ବର ଦୁଇ ଧାନ ମୁଗ ଗହମ ମାଣ୍ଡିଆ ସୋରିଷ କଳାରାଶିକୁ ଏକାଠି କପଡ଼ାରେ ବାନ୍ଧି ସବୁକୁ ରୁମ୍ରେ ଥୋଇଲେ ଶୁଭ ଫଳ ମିଳେ ନମ୍ବର ତିନ ବଉଳ ଗଛକୁ ଶନିବାର ଦିନ ସାତ ଥର ପ୍ରଦକ୍ଷିଣ କରି ତା'ର ଚେରକୁ ଆଣି ଘରେ ରଖିଲେ ଅଶାନ୍ତି ଦୂର ହୋଇଥାଏ ନମ୍ବର ଚାରି ଘରେ ଯଦି ନେଉଳ ଧଳା ପାରା କିମ୍ବା ଧଳା ପାରାର ମୂର୍ତ୍ତିଟିଏ ରଖନ୍ତି ଘରର ମଙ୍ଗଳ ହୋଇଥାଏ ବନ୍ଧୁଗଣ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନମ୍ବର ପାଞ୍ଚ ବିଛା ଡାହାଣପଟ ଅଂଶକୁ ଦଂଶନ କଲେ ତାର ବିପରୀତ ଆଖିରେ ଲୁଣ ପାଣି ପକାଇଲେ ବିଷ ସମ୍ପୂର୍ଣ୍ଣ ହରଣ ହୁଏ ନମ୍ବର ଛଅ ସର୍ପ ଦଂଶନ କଲେ ସଙ୍ଗେ ସଙ୍ଗେ ବାର ବର୍ଷରୁ ଅଧିକ ହୋଇଥିବା ପୁରୁଷର ପରିସ୍ରା ପିଆଇ ଦିଅନ୍ତୁ ବିଷ କମ୍ ହୋଇଥାଏ ନମ୍ବର ସାତ ଛୁଆ ଜନ୍ମଠାରୁ ବର୍ଷକ ପର୍ଯ୍ୟନ୍ତ ଥଣ୍ଡା ଲାଗି ରହିଲେ ତୁଳସୀ ପତ୍ର ମହୁ ଛୁଆକୁ ଦିଅନ୍ତୁ ଏବଂ ଛୁଆର ମାଆ ବର୍ଷକ ପର୍ଯ୍ୟନ୍ତ ନଡ଼ିଆ ଓ ଦହି ଖାଇବେ ନାହିଁ ଦେଖିବେ ଛୁଆର ଥଣ୍ଡା କମ୍ ହୋଇଯିବ ନମ୍ବର ଆଠ ମା'ର କ୍ଷୀର ହେଉନଥିଲେ କପା ପତ୍ରର ରସ ଦୁଇ ଚାମଚ ସାତ ଦିନ ପର୍ଯ୍ୟନ୍ତ ଖୁଆନ୍ତୁ ଦେଖିବେ କ୍ଷୀର ହେବ ନମ୍ବର ନଅ ଯଦି ଛୁଆ ଅନବରତ କାନ୍ଦୁଥାଏ ତେବେ ତାର ଶୋଇବା ସେଜକୁ ମୟୂର ପୁଛରେ କିଛି ଦିନ ଘଷନ୍ତୁ ଏବଂ କୁଶ ଆସନରେ ବିଛଣା କରି ପିଲାକୁ ଶୁଆଇବାକୁ ଦିଅନ୍ତୁ ପିଲାର କାନ୍ଦିବା କମ୍ ହୋଇଯିବ ନମ୍ବର ଦଶ ସେଓ ସହିତ ଅଳ୍ପ ଲୁଣ ମିଶାଇ କିଛି ଦିନ ଖାଇବା ଦ୍ୱାରା ମୁଣ୍ଡବିନ୍ଧା ରୋଗ ଭଲ ହୋଇଥାଏ ନମ୍ବର ଏଗାର ଆଖୁ ପାଣି କ୍ଷୀର ପାନ ଫଳ ଔଷଧ ଏହି ଛଅଟି ଦ୍ରବ୍ୟ ଯେକୌଣସି ଓଷାରେ ଖାଇଲେ କୌଣସି ଅପରାଧ ହୁଏ ନାହିଁ ନମ୍ବର ବାର ଶିବ ମନ୍ଦିରରେ ଅକ୍ଷୁର୍ଣ୍ଣ ତ୍ରିଶାଖା ବେଲପତ୍ର ଅର୍ପଣ କରନ୍ତୁ ଏବଂ ବେଲପତ୍ର ଡେମ୍ଫ ଛିଡ଼ାଇ ଅର୍ପଣ କରିବେ ଏହା କଲେ ଶୁଭ ଫଳ ମିଳିଥାଏ ନମ୍ବର ତେର ଗୁରୁବାରରେ ହଳଦୀ ଗୁଣ୍ଡ ମିଶା ଜଳରେ ସ୍ନାନ କରନ୍ତୁ ସୂର୍ଯ୍ୟ କିରଣରେ ଗରମ ହୋଇଥିବା ଜଳରେ ସ୍ନାନ ନ କରି ସେଥିରେ ଏକ ଧୁବ ପକାଇ ସ୍ନାନ କରନ୍ତୁ ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ ନମ୍ବର ଚଉଦ ସକାଳୁ ନିଦରୁ ଉଠିଲା ବେଳେ ପାଞ୍ଚ ଜଣଙ୍କ ମୁହଁ ଦେଖିବା ମନା ସେମାନେ ହେଲେ ଦୋଚାରୁଣୀ ସ୍ତ୍ରୀ ଲଙ୍ଗଳା ଛୁଆ ଏକ ଆଖିଆ ଲୋକ କୃପଣ ଲୋକ ଏବଂ ଭିକାରୀ ଲୋକ ସକାଳୁ ପ୍ରଥମେ ନିଜର ଦୁଇ ହାତକୁ ଦେଖନ୍ତୁ ଆପଣଙ୍କର ଶୁଭ ହେବ ଦର୍ଶକ ବନ୍ଧୁ ଭିଡ଼ିଓଟି ଯଦି ଭଲ ଲାଗିବ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ ନମ୍ବର ପନ୍ଦର ଏକାଦଶୀ ସଂକ୍ରାନ୍ତି ଅମାବାସ୍ୟା ପୂର୍ଣ୍ଣିମା ଏବଂ ଜନ୍ମଦିନରେ ପୁରୁଷ ଏବଂ ସ୍ତ୍ରୀ ଏକତ୍ର ଶୟନ କରିବା ଅନୁଚିତ ଏହା କଲେ ଅମଙ୍ଗଳ ହୋଇଥାଏ ତେଣୁ ପୃଥକ ଶଯ୍ୟା ହେବା ଉଚିତ ଏପରି କଲେ ଶୁଭଦାୟକ ହୋଇଥାଏ

ଧାଡ଼ି ଯଦି ତଳ ଉପରକୁ ଯାଏ ତେବେ ବର୍ଷା ହେବ କିନ୍ତୁ ଉପରୁ ତଳକୁ ଗଲେ ମରୁଡ଼ି ହୁଏ ପ୍ରଜାପତି ଦେହରେ ବସିଲେ ପ୍ରଣୟ ସୁଖ ମିଳେ ବୁଢ଼ିଆଣି ଜାଲ ଦେହରେ ଲାଗିଲେ କିମ୍ବା ବୁଢ଼ିଆଣି ଦେହରେ ଚଢ଼ିଲେ ନୂତନ ବସ୍ତ୍ର ପିନ୍ଧିବାର ସୁଯୋଗ ମିଳିଥାଏ ନମ୍ବର ଉଣେଇଶ କେବେ ହେଲେ ରବିବାର ଦିନ ଦୁବ ଛିଡ଼ାଇବେ ନାହିଁ ରବିବାର ଏବଂ ବୁଧବାର ଦିନ ବରଗଛ ମୂଳରେ କେବେ ବି ପାଣି ଢାଳିବେ ନାହିଁ ଏହା କଲେ ଆପଣଙ୍କର ମଙ୍ଗଳ ହେବ ନମ୍ବର କୋଡ଼ିଏ ଠାକୁର ଘରେ ଗୋଟିଏ ଶଙ୍ଖ ନ ରଖି ଦୁଇଟି ଶଙ୍ଖ ରଖିଲେ ଅନେକ ଉନ୍ନତି ହୋଇଥାଏ ଦର୍ଶକ ବନ୍ଧୁ ଭିଡ଼ିଓଟି ଯଦି ଭଲ ଲାଗିବ ନିଶ୍ଚିନ୍ତ ଗୋଟିଏ ଲାଇକ୍ କରିଦେବେ ନମ୍ବର ଏକୋଇଶ ଯଦି ଘରେ ସବୁବେଳେ ଅଶାନ୍ତି ଲାଗି ରହୁଥାଏ ଏବଂ ଅନର୍ଥ ଲାଗି ରହୁଥାଏ ମନ ଫଟାଫଟି ହେଉଥାଏ କାହା ମନ କାହା ସହ ମିଶୁନଥାଏ ତେବେ ଗୋଟିଏ ବଉଳ ଗଛକୁ ଶନିବାର ଦିନ ସାତ ଥର ପ୍ରଦକ୍ଷିଣ କରି ତା'ର ଚେରଟିକୁ ଆଣି ଯଦି ଘରେ ରଖନ୍ତି ତେବେ ସବୁ ଅନର୍ଥ ଦୂରେଇଯିବ ଏବଂ ମନ ଫଟାଫଟି ମଧ୍ୟ ଦୂରେଇଯିବ ନମ୍ବର ବାଇଶ ଯଦି ପାଞ୍ଚପତ୍ର ବିଶିଷ୍ଟ ବେଲପତ୍ର ପାଆନ୍ତି ତେବେ ତାକୁ ଶିବଲିଙ୍ଗରେ ଅର୍ପଣ କରି କୌଣସି ଏକ ଖାତା କିମ୍ବା ବହି ଭିତରେ ଡେମ୍ଫ ନ ଭାଙ୍ଗି ରଖନ୍ତୁ ଅନେକ ଶୁଭଫଳ ପ୍ରାପ୍ତି ହେବ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ ଏବଂ ଏହାକୁ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ ପୁଣି ଥରେ ଆସିବି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ